ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲ୍ର ଆଉ ଏକ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, 31 ମେ 2019ରୁ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଯେଉଁ ନୋଟିଫିକେସନଟି ବାହାରିଥିଲା, ତାର ଡିଟେଲ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନଟି ବାହାରି ଯାଇଛି। ଏଥିରେ District Youth Coordinator, Assistant Accountant, Clerk cum Typist, Lower Division Clerk and other multitasking ଷ୍ଟାଫମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ସୁଯୋଗ ରହିଛି। ଫ୍ରେଣ୍ଡସ୍, ଏହି ଏମ୍ପ୍ଲୟମେଣ୍ଟ ନୋଟିଫିକେସନର ସବୁ ଡିଟେଲ୍ସ ଆପଣ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ, ଯାହାକି କ'ଣ ରହିଛି post detail, eligibility criteria, educational qualification, age, application fee, application ପକେଇବାର ଆରମ୍ଭ ଓ ଶେଷ ତାରିଖ ଓ ସାଲାରୀ ଉପରେ ଜାଣିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ ଓ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ଟି ରହିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ, ଏନ୍ୱାଇକେଏସ୍, ଯେଉଁଥିରେ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ବାହାରିଛି 337ଟି। ଜେନେରାଲ, ଓବିସି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 700 ଟଙ୍କା। ଜେନେରାଲ, ଓବିସି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପ୍ଲିକେସନ ଫି ରଖାଯାଇଛି 350 ଟଙ୍କା। ଏସସି, ଏସଟି ଓ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲିକେସନ ଫି କିଛି ନାହିଁ। ମୋଡ୍ ଅଫ୍ ପେମେଣ୍ଟ ଏଥିପାଇଁ ଅନଲାଇନ୍ ମୋଡ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ ମୋଡ୍ ରହିଛି ଅନଲାଇନ୍। ଆପ୍ଲିକେସନ ପକେଇବାର ଆରମ୍ଭ ଓ ଶେଷ ତାରିଖ କ'ଣ ଅଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏନ୍ୱାଇକେଏସ୍ ର ଯେଉଁ ନୋଟିଫିକେସନଟି ବାହାରିଥିଲା, ତାହା 31 ମେ 2019ରୁ ବାହାରି ଯାଇଛି। ଅନଲାଇନ୍ ଆପ୍ଲିକେସନ ଆରମ୍ଭ ହୋଇଯାଇଛି 19 ଜୁଲାଇରୁ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ ରହିଛି 7 ଅଗଷ୍ଟ 2019। ଆପ୍ଲିକେସନ ଫି ପେମେଣ୍ଟ କରିବାର ଶେଷ ତାରିଖ ରହିଛି 7 ଅଗଷ୍ଟ 2019। ଏକ୍ଜାମ ଡେଟ୍ କ'ଣ ରହିଛି, ଏହାର ନୋଟିଫିକେସନ ଆପଣ ୱେବସାଇଟରୁ ପାଇବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ବୟସ ସୀମା ରଖାଯାଇଛି ମିନିମମ୍ 18 ବର୍ଷ ଓ ମାକ୍ସିମମ୍ 28 ବର୍ଷ। ଚାଲନ୍ତୁ ଜାଣିବା ଭ୍ୟାକାନ୍ସି ଡିଟେଲ୍ସ କ'ଣ ରହିଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ 160ଟି ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ ରହିଛି PG degree in any discipline। Junior computer programmer ପାଇଁ 17ଟି ପୋଷ୍ଟ ବାହାରିଛି, ଯାହାର କ୍ୱାଲିଫିକେସନ ରହିଛି PG in computer science, BE, MCA। Senior Hindi translator ପାଇଁ ଗୋଟିଏ ପୋଷ୍ଟ ବାହାରିଛି, ଯାହାର କ୍ୱାଲିଫିକେସନ ରହିଛି PG in Hindi and English। Assistant post ପାଇଁ 38ଟି ପୋଷ୍ଟ ବାହାରିଛି, ଯାହାର କ୍ୱାଲିଫିକେସନ ହେଉଛି ବ୍ୟାଚଲର ଡିଗ୍ରୀ କରିଥିବେ। ଲାଇବ୍ରେରିଆନ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁମାନେ କି degree, diploma in library science କରିଥିବେ। କମ୍ପ୍ୟୁଟର ଅପରେଟର ପାଇଁ ଚାରୋଟି ପୋଷ୍ଟ ବାହାରିଛି, ଯେଉଁମାନେ କି ଡିଗ୍ରୀ କରିଥିବେ ଏବଂ ସେମାନଙ୍କର କମ୍ପ୍ୟୁଟର ଉପରେ ନଲେଜ ଥିବ। ଆକାଉଣ୍ଟସ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 58ଟି ପୋଷ୍ଟ ଅଛି, ଯେଉଁମାନେ କି ବିକମ୍ କରିଥିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 23ଟି ପୋଷ୍ଟ ବାହାରିଛି, ଯେଉଁମାନେ କି ଇଣ୍ଟରମିଡିଏଟ୍ କରିଥିବେ, ସେମାନଙ୍କର କମ୍ପ୍ୟୁଟର ଉପରେ ନଲେଜ ଥିବ। ଲୋୟର ଡିଭିଜନ କ୍ଲର୍କ ପାଇଁ 12ଟି ପୋଷ୍ଟ ରହିଛି, ଯେଉଁମାନେ କି ଇଣ୍ଟରମିଡିଏଟ୍ କରିଥିବେ, ସେମାନଙ୍କର ଟାଇପିଂ ଉପରେ ନଲେଜ ଥିବ। ମଲ୍ଟିଟାସ୍କିଂ ଷ୍ଟାଫଙ୍କ ପାଇଁ 23ଟି ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ ରଖାଯାଇଛି ମ୍ୟାଟ୍ରିକୁଲେସନ। ଚାଲନ୍ତୁ ଜାଣିବା ଆପ୍ଲିକେସନ ପକେଇବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟସ ଦରକାର। Passport size photo, full signature ଓ ଲେଫ୍ଟ ଥମ୍ବ ଇମ୍ପ୍ରେସନର ସ୍କାନ୍ କପି, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନର ସ୍କାନ୍ କପି, ଯାହାକି ଆପଣ ନୋଟିଫିକେସନରୁ ପାଇବେ, ତା ସହିତ କାଷ୍ଟ ସାର୍ଟିଫିକେଟ ଓ ଏଜୁକେସନ ସାର୍ଟିଫିକେଟ ସବମିଟ୍ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ଥିବା ଦରକାର। ଆଡଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କକୁ ଫଲୋ କରନ୍ତୁ।